କବିତାର ଶୀର୍ଷକ ଶିଶୁ ଶ୍ରମିକର ଅନ୍ତଃସ୍ୱର। ଭୁବନେଶ୍ୱର ରାଜଧାନୀର ରେଳଗାଡ଼ି ରହଣି ସ୍ଥାନରେ ଝୁମ୍ପୁଡ଼ି ବସ୍ତିରୁ ଶିଶୁ ଶ୍ରମିକମାନେ ବାହାରି ଗୋଟାଉଥିଲେ ପ୍ଲାଷ୍ଟିକ୍ ବୋତଲ ଆଉ ଅବା ପଲିଥିନ୍ ଜରି। ଏମାନଙ୍କର ନିତିଦିନିଆ କଥା, ତାଙ୍କ ଜୀବନର ଦୁଃଖ ଦୈନ୍ୟ ଅବସ୍ଥା କିଏ ନ ଦେଖିଛ, କିଏ ନ ଦେଖିଛ? ବୀରଭୂମି ଖୋର୍ଦ୍ଧା ମାଟିର ପାହାଡ଼ର ସେପାରିରେ ଦୂରୁ ଶୁଭୁଥାଏ ବମ୍ ବ୍ଲାଷ୍ଟର ଶବ୍ଦ, ଧୂଆଁ ଭର୍ତ୍ତି ଆକାଶ। ବମ୍ ବ୍ଲାଷ୍ଟର ଶବ୍ଦ, ଧୂଆଁ ଭର୍ତ୍ତି ଆକାଶ। ବଡ଼ ବଡ଼ ପଥର ଖଣ୍ଡ ପଡ଼ୁଥିଲା ଖସି, ବଡ଼ ବଡ଼ ପଥର ଖଣ୍ଡ ପଡ଼ୁଥିଲା ଖସି ଗଡ଼ ଖୋର୍ଦ୍ଧା ତାପଙ୍ଗ ମାଟିରେ। ଛୋଟ ଛୋଟ ଶିଶୁ ଶ୍ରମିକ ମୁଣ୍ଡରେ ମୁଣ୍ଡାଇଥିଲେ ଝୁଡ଼ିରେ କଳା ମୁଗୁନି ପଥର ଖଣ୍ଡ। ଯେଉଁ ଶିଶୁ ଦିନେ ସ୍ୱପ୍ନ ଦେଖୁଥିଲା ପାଠ ପଢ଼ି ଭଲ ମଣିଷ ହେବା, ଯେଉଁ ଶିଶୁ ଦିନେ ସ୍ୱପ୍ନ ଦେଖୁଥିଲା ପାଠ ପଢ଼ି ଭଲ ମଣିଷ ହେବା, ଆଜି ସିଏ ଗଡ଼ ଖୋର୍ଦ୍ଧା ତାପଙ୍ଗ ମାଟିରେ ବଡ଼ ବଡ଼ ଲୋକଙ୍କର ବିରାଟ ବାହୁବଳେ କିଚକ ରାଜା, ବିରାଟ ବାହୁବଳେ କିଚକ ରାଜା ପରି ଏଠି ଚାଲେ କ୍ରସର ମିଲ୍। ବିରାଟ ବାହୁବଳେ କିଚକ ରାଜା ପରି ଏଠି ଚାଲେ କ୍ରସର ମିଲ୍, ମାଲିକର ଦାଦାଗିରି। ଶିଶୁଟିଏ ମନ ମାରି ବସେ, ପାଠପଢ଼ା ଖେଳକୁଦ କିଛି ଆଉ ନାହିଁ, ପାଠପଢ଼ା ଖେଳକୁଦ ଆଉ କିଛି ଆଉ ନାହିଁ। ଶିଶୁଟିଏ ହାତରେ ଧରିଛି ହାତୁଡ଼ି, ଖଣ୍ଡ ଖଣ୍ଡ କରୁଛି କଳା ମୁଗୁନି ପଥର, ଖଣ୍ଡ ଖଣ୍ଡ କରୁଛି କଳା ମୁଗୁନି ପଥର। କଅଁଳ ହାତର ସ୍ପର୍ଶରେ କଂକ୍ରିଟ ପଥର, କଅଁଳ ହାତର ସ୍ପର୍ଶରେ କଂକ୍ରିଟ ପଥର। ବାବୁମାନଙ୍କର ମୂଲଚାଲ ଚାଲେ, ଟ୍ରକ୍ ଦର କେତେ? ଶିଶୁଟିର ନିରୀହ ଚାହାଣୀ, କ୍ରସର ମାଲିକ ଶିଶୁ ଶ୍ରମିକଟିକୁ ଖଟାଉଛି ମନ ଇଚ୍ଛା, ଶିଶୁ ଶ୍ରମିକଟିକୁ ଖଟାଉଛି ମନ ଇଚ୍ଛା ଆଇନ ତା ବାଟରେ। ଶିଶୁ ଶ୍ରମିକ ପାଇଁ କିଏ କରୁଛି ଏତେ ଭାବନା? ଜୟ ମା ଚର୍ଚ୍ଚିକା ବାଙ୍କି। ଆମ ରାଜ୍ୟକୁ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ କରି ଶିଶୁ ଅଧିକାର ସୁରକ୍ଷା ନିମନ୍ତେ ଯତ୍ନ ହେବା ଯତ୍ନବାନ ହେବା ପାଇଁ ସମସ୍ତଙ୍କୁ ନିବେଦନ। ଜୟ ମା ଚର୍ଚ୍ଚିକା ବାଙ୍କି।